ହ୍ୟାଲୋ ଭାଇ ନମସ୍କାର, welcome to my new vlog. ଆଜି ଆମେ ଆମ ଗାଁର ପ୍ରସିଦ୍ଧ ମା ଅଚିହ୍ନା ପୀଠକୁ ବୁଲିବା ପାଇଁ ଯାଇଥିଲୁ। ଆପଣମାନଙ୍କୁ ବି ଦେଖିବେ କି ଅଚିହ୍ନା ପୀଠ, ଅଚିହ୍ନା ପୀଠ ମାନେ କ'ଣ କି ସେ ଅଚିହ୍ନା ଗଛ, ଗଛକୁ କେହି ଚିହ୍ନି ପାରିନଥିଲେ। ଦେଖନ୍ତୁ ଫାଷ୍ଟ ଆମର ଗେଟ୍ ଷ୍ଟାର୍ଟିଂ। ଏବେ ଦୁଇଟା ସିଂହ ନୂଆ ହେଇଛି। ଭିତରକୁ ଯିବା। ଏଇଟା ମାଆଙ୍କ ମନ୍ଦିର, ପ୍ରସିଦ୍ଧ ମା ପୂଜା ପାଆନ୍ତି। ଦେଖନ୍ତୁ ମାଆଙ୍କୁ। ଏଇଟା ଆମ ମାନେ ଅଚିହ୍ନା ଗଛର ଚାରିପାଖ। ଏଇଟା ମାଆଙ୍କ ପାଖରେ ପୂଜା ହେଉଥିବା ଚଉରା। ଏଇଟା ହେଉଛି ପ୍ରସିଦ୍ଧ ଅଚିହ୍ନା ଗଛ, ଯାହାକୁ କେହି ବି ଚିହ୍ନି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଚିହ୍ନି ପାରୁନାହାନ୍ତି। ଆଉ ଏଇଠି ଗୋଟେ ଆଶ୍ଚର୍ଯ୍ୟକର ଦୃଶ୍ୟ ବି ଆପଣ ଦେଖିପାରିବେ। ଯିଏ ଏଇ ଗଛରେ ମା ଲକ୍ଷ୍ମୀଙ୍କ ବାହନକୁ ଦେଖିବେ ସେ କମେଣ୍ଟ କରି କହିବେ। ଯଦି ଆପଣ ବି କେବେ ଏମିତି ମାଆଙ୍କ ପାଖରେ ମାଆଙ୍କ ବାହନକୁ ଦେଖିଥିବେ ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇଟା ଦେଖନ୍ତୁ, ପୁରା ଟୋଟାଲି ଗଛକୁ କେହି ଚିହ୍ନି ପାରେ। ଏଇଟା ଆମର ମାନେ ଆଶ୍ରୟ ନେବା ପାଇଁ, ବସିବା ପାଇଁ ମାଆଙ୍କ ଚାରିପାଖରେ ଥିବା ସବୁ ଗଛ ଘେରିକି ରହିଛି। ଚାରିପାଖରେ ତ ବିଲ ଆଉ ସବୁ। ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ବାଟରେ, ଘରକୁ ଯିବା ବାଟରେ ଆପଣ ଦେଖିପାରିବେ ଆମେ ବଣରେ ପଶିକି ଗୋଟେ ପିଜୁଳି ଗଛରୁ ପିଜୁଳି ଖାଇବା ପାଇଁ ଯାଉଛୁ। ଆସିକି ପିଜୁଳି ଗଛ ପାଖରେ ପହଞ୍ଚିଗଲୁ। ଏବେ ତୋଳୁଛୁ ପିଜୁଳି। ଦେଖନ୍ତୁ କେମିତି ପିଜୁଳି ତ ନାହିଁ, ତଥାପି ତଥାପି ଗଛରେ ଚଢ଼ିକି ବି ପିଜୁଳି ତୋଳିବୁ। ମାତ୍ର ଆମେ ଏତିକି ବୋଲି ପିଜୁଳି ପାଇଲୁ। ଏବେ ଆମେ ଘରକୁ ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ।